ସେମିତି କଟୁଥିଲା ଦିନ ମୋର ଲଢ଼ିତ ନଥିଲି ସେ ହାରା କେବେ କାହାର ଯେମିତି ସେମିତି କଟୁଥିଲା ଦିନ ମୋର ଲଢ଼ିତ ନଥିଲି ସେ ହାରା କେବେ କାହାର ଆସିଲ ଦିନେ ମୋ ଜୀବନେ ଗୋଟିଏ ପ୍ରାଣର ଜାଳି ଦେଲ ମୋ ମନେ ସେଇ ଦିନଟିକୁ ପୁଣି ନିଜ ହାତ ଛିଞ୍ଚି ପାଣି କେମିତି ରହିଗଲ ତୁନି ଦୋଷ ମୋର କିଛି ବି ନ କହିଲ ତୁମେ କାହିଁକି ମୋ ଜୀବନେ ଆସିଥିଲ ତୁମେ କାହିଁକି ମୋ ଜୀବନେ ଆସିଥିଲ ତୁମେ जियंता जालिकी मते कलनी कहिकी मारी देनी चाहते किला पाउच जियंता जालिकी मते कलनी कहिकी मारी देनी चाहते सपन भांगी आखिरू झर चिरपात हृदय ହେଇଛି